ଆଜି ନାଗଭୂଷଣ ଭବନଠାରେ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ସଂଘ ପକ୍ଷରୁ କୁହାଯାଇଛି ଯେ ଗତ 15 ତାରିଖରେ ଠିକା ନିଯୁକ୍ତିର ଯୁଗ ଶେଷ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ପ୍ରକୃତରେ ଏହା ଏକ ଧୂଆଁବାଣ, କାରଣ ଏବେ ବି ରାଜ୍ୟର ଠିକା ନିଯୁକ୍ତିରେ ଥିବା ଅସଂଖ୍ୟ କର୍ମଚାରୀ ଗୋତି ଶ୍ରମିକ ଭଳି ଖଟି ଚାଲିଥିଲେ ମଧ୍ୟ ଏ ଘୋଷଣା ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ସରକାର ଘୋଷଣା କଲେ ଯେ 2013 ମସିହାଠାରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କଲେ ଏବଂ ସେମାନଙ୍କ ସଂଖ୍ୟା 57,000ରୁ ଅଧିକ, ଏଥିପାଇଁ ଅଧିକ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ଆର୍ଥିକ ସୁପରିଚାଳନା ତଥା ସୁଶାସନ ଯୋଗୁଁ ଏହା ସମ୍ଭବ ହୋଇଛି। ଏହାକୁ ଶୁଣିବା ପରେ ସମସ୍ତ ଠିକା କର୍ମଚାରୀ ଆନନ୍ଦିତ ହେଲେ ଓ ଓଡ଼ିଶାର ଲୋକେ ସରକାରଙ୍କୁ ବାହାବାହ ଦେଲେ। ପ୍ରକୃତରେ କଥାଟି ହେଲା ଅନୁମୋଦିତ ପଦବୀଗୁଡ଼ିକରେ ଯେଉଁମାନେ ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିଲେ ସେମାନଙ୍କ ଚାକିରି ସ୍ଥାୟୀ ହେଲା, କିନ୍ତୁ 2013 ପୂର୍ବରୁ ଅର୍ଥାତ୍ ନବୀନବାବୁ କ୍ଷମତାକୁ ଆସିବା ପରେ ଏବଂ ତା ପୂର୍ବରୁ ବିଭିନ୍ନ ବିଭାଗରେ ଅନେକ ଠିକା କର୍ମଚାରୀ ଆଜି ବି ଦୟନୀୟ ସ୍ଥିତିରେ କାମ କରୁଛନ୍ତି। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀମାନେ ଏମାନଙ୍କ ମଧ୍ୟରେ ଅନ୍ୟତମ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧୀନ ଥିବା ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀମାନେ ବର୍ଷକୁ ମାତ୍ର 6 ମାସ କାମ କରନ୍ତି, ତାହା ପୁଣି ବନ୍ୟା ବାତ୍ୟାର ବିପଜ୍ଜନକ ସମୟରେ। ଏମାନଙ୍କ ସଂଖ୍ୟା 504 ଓ ଏମାନେ ରାଜ୍ୟର 18ଟି ଜିଲ୍ଲାରେ କାମ କରିଥାନ୍ତି। ଡ୍ରାଇଭରମାନେ ମାସକୁ 11,100 ଟଙ୍କା ଓ ଖଲାସୀମାନେ ମାସିକ 10,100 ଟଙ୍କା ଦରମା ପାଆନ୍ତି। ଅର୍ଥାତ୍ ଡ୍ରାଇଭର ଦିନକୁ 370 ଟଙ୍କା ଓ ଖଲାସୀ ଦିନକୁ 337 ଟଙ୍କା ଦରମା ପାଆନ୍ତି। ଯେତେବେଳେ ଅଣକୁଶଳୀ ଦିନ ମଜୁରିଆମାନେ 400ରୁ 450 ଟଙ୍କା ମଜୁରୀ ପାଆନ୍ତି, କୁଶଳୀ ଡ୍ରାଇଭର ଓ ଅଣକୁଶଳୀ ଖଲାସୀମାନେ ସେମାନଙ୍କ ତୁଳନାରେ କମ୍ ପାଉଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ତରଫରୁ ସୂଚନା ଦିଆଯାଇଛି। ଏହାର ଆଭିମୁଖ୍ୟ ହେଉଛି ସରକାର ଘୋଷଣା କଲେ 15 ତାରିଖରେ ଯେ ଠିକା ନିଯୁକ୍ତିର ଯୁଗ ଶେଷ। ଏଗୁଡ଼ିକ ଶୁଣିକରି ଆମ ପିଲାମାନେ ବହୁତ ଉତ୍ସାହିତ ହୋଇଗଲେ ଯେ ପ୍ରକୃତରେ ଆମର ସ୍ଥାୟୀ ହୋଇଗଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିଲା ଯେ ଆମ ପରି ଆଉ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସରକାର ସ୍ଥାୟୀ ଚାକିରି ଦେଇନାହାନ୍ତି, କିନ୍ତୁ ମିଛରେ ଧୂଆଁବାଡ଼ ମାରିଲେ ଯେ ଆମେ ସମସ୍ତଙ୍କୁ ସ୍ଥାୟୀ ଚାକିରି ଦେଇଦେଉଛୁ। ସରକାରଙ୍କର ଯୁକ୍ତି ହେଲା ଯେ ଆମ ପାଖରେ ଆର୍ଥିକ ଅବସ୍ଥା ଖରାପ ଥିଲା, ସୁଶାସନ ନଥିଲା, ତେଣୁ ଆମେ ଦେଉନଥିଲୁ, ଏବଂ ବର୍ତ୍ତମାନ ସେସବୁ ସୁଯୋଗ ଆସିଲା, ଆମେ ଚାକିରି ଦେଲୁ। ଆମେ ଆଜି କହୁଛୁ ଯେ ଆମକୁ 6 ମାସ ଚାକିରି ଦିଆହେଉଛି, ଜୁନ୍ରୁ ନଭେମ୍ବର ଆଉ ଡିସେମ୍ବରରୁ ପୁଣି ମେ ଆମେ ବେକାର ହୋଇଯାଉଛୁ, ତେଣୁ ଆମ ପାଇଁ ଖର୍ଚ୍ଚ ହେଉଛି 32.5 କୋଟି ଟଙ୍କା 6 ମାସରେ। ଆଉ ଯଦି 32.5 କୋଟି ଟଙ୍କା ଖର୍ଚ୍ଚ କରନ୍ତେ ତାହେଲେ ଆମେ ବର୍ଷ ସାରା କାମ ପାଆନ୍ତୁ ଏବଂ ଆମର ପରିବାର ଆମର ଆର୍ଥିକ ଅବସ୍ଥା ଟିକିଏ ବଦଳିଯାଆନ୍ତା। ଏ କଥା ଆମେ ଡିମାଣ୍ଡ କରୁଛୁ ଏବଂ ଆମେ କହୁଛୁ ଆମକୁ ମଧ୍ୟ ସ୍ଥାୟୀ କର, କାରଣ ଆଉ ଅଳ୍ପ କିଛି ପଇସା ଦେଲେ ଆଜିକାଲି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ସାରା ବର୍ଷ ହେଉଛି ଯେତେବେଳେ ହେବା କଥା ନୁହଁ, ତେଣୁ ଆମର ଆବଶ୍ୟକ ସାରା ବର୍ଷ ପଡ଼ୁଛି, ତେଣୁ ଆମକୁ ଯଦି ଆଉ 32.5 କୋଟି ଟଙ୍କା ଦିଅନ୍ତେ ତାହେଲେ ଆମେ ବର୍ଷା କାମ ପାଆନ୍ତୁ। ସ୍ଥାୟୀ ଚାକିରି ହେଲେ ସରକାର ଆମ ଯୋଗ୍ୟତା ଭିତରେ ଆମେ ମଧ୍ୟ କ୍ଲାସ 4 କ୍ଲାସ୍ 3 କାମ ମଧ୍ୟ କରିପାରନ୍ତୁ, ଆମର ଯେଉଁ ଡଙ୍ଗା ମେସିନ୍ ଅଛି ତା ରକ୍ଷଣାବେକ୍ଷଣ କରିପାରନ୍ତୁ। ଏଇ ଯୋଗେ ଆମେ ସରକାରକୁ ଦାବି କରୁଛୁ ଯେ ଆମକୁ ସ୍ଥାୟୀ କର, ନଚେତ 6 ମାସ ପରିବର୍ତ୍ତେ 1 ମାସ କର, ଯଦି ନ କରିବ ତାହେଲେ ଆସନ୍ତା ଡିସେମ୍ବର ଠାରୁ ଆମେ ଏକ ନିର୍ଣ୍ଣାୟକ ଭୂମିକା ନେବୁ ଏବଂ ଆମେ ଏଭଳି ଆନ୍ଦୋଳନକୁ ତୀବ୍ର କରିବୁ ଯେ ଯେମିତି ଆପଣମାନେ ବାଧ୍ୟ ହେବେ, ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ହେବ ସେଥି ସରକାର ବାଧ୍ୟ ରହିବେ, ଦାସଦାସ ରହିବେ, ଆମେ ଦାୟୀ ରହିବୁ ନାହିଁ। ଏଇ କଥା ଆପଣମାନେ ମାଧ୍ୟମରେ କହୁଛୁ ଆଉ ଓଡ଼ିଶା ଲୋକଙ୍କୁ ଯେଉଁ ଭ୍ରମିତ କରିଛନ୍ତି ଆମେ କ୍ଲିୟର କରିବାକୁ ଚାହୁଁଛୁ। ମାତ୍ର 57,000 ଲୋକଙ୍କୁ ଚାକିରି ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ଲକ୍ଷାଧିକ ଲୋକ ଠିକା ନିଯୁକ୍ତିରେ ଅଛନ୍ତି ଏବଂ ଦାଦନ ଶ୍ରମିକ ଭଳି ଖଟୁଛନ୍ତି ଓଡ଼ିଶାରେ ରହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।